କବିସୂର୍ଯ୍ୟ ବଳଦେବ ରଥଙ୍କ ଭାଷାରେ ଗୋଡ଼ର ଗୋଡ଼ରେ ମାଉଁସ ଲାଗିଲେ ଦେହର କି ଶୋଭା ଗଣି। କଥା ହେଉଛି ଆଜି ଯେତେବେଳେ ଆମର ଓଡ଼ିଶାର ଉଚ୍ଚତମ ପର୍ବପାଳ କହୁଛୁ ଆମେ ଆମର ଦେଓମାଳି, ଆମେ ନିକଟରେ ଏବେ ଚାଲ କୋଟିଆ ଚାଲ ଦେଓମାଳି ଅଭିଯାନ କରିଥିଲୁ, ଦେଓମାଳି ଉପରେ ଆମେ ଦେଖିଲୁ। ଆଜି ଦେଓମାଳିକୁ ସମ୍ପୂର୍ଣ୍ଣ ଭାବରେ ଲଣ୍ଡା କରି ଦିଆଯାଇଛି ଏବଂ ତା'ର ଯେଉଁ ପର୍ଯ୍ୟଟନ ପାଇଁ ଯେଉଁ ଆକର୍ଷଣ କରିବା ପାଇଁ ଯେଉଁ ସବୁ ପରିବେଶ ତାକୁ ଧ୍ୱଂସ କରି ଛାଡ଼ଗଲାଣି। ଆପଣ ଗୋଟିଏ ଚିନ୍ତା କରନ୍ତୁ, ସାଧାରଣ ମଣିଷ ଯେଉଁ କଥା ଭୃଗୁ ବାବୁ କହୁଥିଲେ ସେମାନେ ପ୍ରଲୋଭିତ କରିବା ପାଇଁ ସକଳ ପ୍ରକାର ଯୋଜନା କରୁଛନ୍ତି ଏବଂ ଆଜି ଯାହା କହିଲେ ଏପର୍ଯ୍ୟନ୍ତ ମଧ୍ୟ ତାଙ୍କର ମନ୍ତ୍ରୀ ଘନ ଘନ ଆସୁଛନ୍ତି, ଆମର ଜଣେ ହେଲେ ମନ୍ତ୍ରୀ ସେ ଅଞ୍ଚଳକୁ ଯାଇନାହାନ୍ତି। ଏବଂ ତୃତୀୟ କଥା ହେଲା 1967 ମସିହାରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ମହାନ ସ୍ୱାଧୀନତା ସଂଗ୍ରାମୀ ସଦାଶିବ ତ୍ରିପାଠୀ, ସେ ଅବିଭକ୍ତ କୋରାପୁଟର ବ୍ୟକ୍ତି, ସେ ନିଷ୍ପତ୍ତି କଲେ ଓଡ଼ିଶାର ସମସ୍ତ ସୀମାନ୍ତବର୍ତ୍ତୀ ଜିଲ୍ଲାରେ ଓଡ଼ିଆ ପ୍ରଶାସକ ବା ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ ବା ଏସ୍ପି ରହିବେ। ଆପଣ ଆଜି ପର୍ଯ୍ୟନ୍ତ ଦେଖାଗଲାନି, ଆଜି ଯଦି ଅନୁପ୍ରବେଶ ହେଉଛି କୋରାପୁଟରେ କୋରାପୁଟ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ ପଚାରନ୍ତୁ, ତାଙ୍କର ଯେଉଁ ଭିତ୍ତିଭୂମି ତାଙ୍କର ପୃଷ୍ଠଭୂମି ପଚାରନ୍ତୁ, ଯାହା ଫଳରେ ଆପଣ ଯେତେବେଳେ ସେମାନେ ଅନୁପ୍ରବେଶ କରୁଛନ୍ତି ଏବଂ ସାହସ କରି ଆମ ଘର ଭିତରକୁ ପଶି ଆମର ସମ୍ପତ୍ତି ବାଜ୍ୟାପ୍ତ କରୁଛନ୍ତି, ସେତେବେଳେ ଆମେ ନୀରବ ନିଷ୍କ୍ରିୟ। ବରଂ ଇଏ ସୀମାନ୍ତ ସମ୍ପର୍କରେ ଯିଏ ସଚେତନ କରାଉଛି ତାକୁ କିଭଳି ଭାବରେ ମସିରେତ କରାଯିବ ତାର ଷଡ଼ଯନ୍ତ୍ର କରାଯାଉଛି। ତେଣୁ ଏଭଳି ଏକ ଭୟଙ୍କର ସ୍ଥିତି ଅଛି, ଆପଣ ନିଜେ ଦେଖନ୍ତୁ। ସମଗ୍ର ଓଡ଼ିଶାର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଅନୁପ୍ରବେଶ କେବଳ ନୁହଁ ଜବରଦଖଲ କରାସାରିଲାଣି। ଆମର କୋଟିଆ ସେଲ୍ ଗଠନ ହେଇଛି, କ'ଣ ପାଇଁ ଗଠନ ହେଇଛି, ଏପର୍ଯ୍ୟନ୍ତ କି କି ପଦକ୍ଷେପ ଆମେ ନିଆଯାଇଛି? ଆମେ ଜନଚେତନା ଜାଗ୍ରତ କରିବା ଫଳରେ ଯେ 2017 ମସିହାରେ ସେ ଅଞ୍ଚଳରେ 13% ଭୋଟ ହେଇଥିଲା, 76% ଭୋଟ ହେଲା, ଜନମର୍ଥନଟି ଓଡ଼ିଶା ସପକ୍ଷରେ ଅଛି। ଆଜି ଯେତେ ଧର୍ମ ପରିବର୍ତ୍ତନ କରେଇଲେ, ଯେତେ ପ୍ରଲୋଭିତ କରେଇଲେ ମଧ୍ୟ ତାଙ୍କ ପାଖରେ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ପ୍ରାଣ ଥିବାର ପ୍ରମାଣ ମିଳିଥିଲା। 1 ତାରିଖ ଉତ୍କଳ ଦିବସ ଦିନ ହଜାର ହଜାର ସଂଖ୍ୟାରେ ପିଲାମାନେ ଆସିକରି ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। ଆମେ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କଲେ, ମାତ୍ର ତା ପାଇଁ ଛାତ୍ରବାସ ନାହିଁ, ଛାତ୍ରମାନେ କିଭଳି ଆସିବେ ସେ କଥା ଆମେ ଚିନ୍ତା କରିବେ। ତେଣୁ ଏଭଳି ଭାବରେ ଗୋଟିଏ ଯୋଜନା ବିହୀନ ଭାବରେ ଆମେ ଯେତେବେଳେ ଗୋଟିଏ ଯୋଜନାବଦ୍ଧ ଭାବରେ ଯେଉଁ ଯିଏ ଆସୁଛନ୍ତି ତାକୁ ପ୍ରତିହତ କରିବା ପାଇଁ ଆମର ସଠିକ୍ ଭାବରେ ପ୍ରଶାସନିକ ନିଷ୍ଠା ସାଧୁତା ଏବଂ ମାଟି ମନସ୍କ ମାନସିକତା ମୋଟେ ନାହିଁ, ଏହା ବାରମ୍ବାର ପ୍ରମାଣିତ ହୋଇଛି।